ରାଧେ ରାଧେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମା ଭକ୍ତି ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆଜି ଜଣେ ସନ୍ଥ ମହାପୁରୁଷଙ୍କ ଚରିତ୍ର ଆମେ ଶୁଣିବା। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ ମାଧବ ଦାସ ବାବା। ମାଧବ ଦାସ ବାବା ପୁରୀରେ ରହୁଥିଲେ। ପୁରୀରେ ତାଙ୍କର ଆଶ୍ରମ ଥିଲା, କୁଟୀର ଥିଲା। ବାବାଙ୍କର କେହି ଶିଷ୍ୟ କିମ୍ବା କେହି ପରିକର ନଥିଲେ। ବାବା ପ୍ରଭୁ ଜଗନ୍ନାଥଙ୍କର ବ୍ୟତୀତ ଅନ୍ୟ କିଛି ଜାଣିନଥିଲେ ଏବଂ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ମାଧବ ଦାସ ବାବାଙ୍କୁ ସାକ୍ଷାତ ଦର୍ଶନ ଦେଇଥିଲେ ଏବଂ ତାଙ୍କର ସେବା ମଧ୍ୟ କରିଥିଲେ। ଦିନେ ବାବା ପ୍ରଭୁ ଜଗନ୍ନାଥଙ୍କୁ କହିଲେ, "ରାଧେ ରାଧେ, ମୁଁ ଟିକେ ବୃନ୍ଦାବନ ଯିବି।" ଜଗନ୍ନାଥ ମହାପ୍ରଭୁ କହିଲେ, "ବାବା, ମୁଁ ବି ତୁମ ସାଙ୍ଗରେ ଯିବି।" ବାବା କହିଲେ, "ପ୍ରଭୁ, ମୁଁ ତ ଆପଣଙ୍କୁ ସାଙ୍ଗରେ ନେଇକି ଯାଇପାରିବି ନାହିଁ, କାରଣ ମୁଁ ତ ବାବାଜୀ ଲୋକ। ମୋତେ ଯେଉଁଠି ଯାହା ଦୁଇଟା ମିଳିବ, ଦୁଇଟା ଖାଇଦେବି ଏବଂ ମୁଁ ଚାଲି ଚାଲିକି ବାଟରେ ଯିବି। ଆପଣଙ୍କୁ କେମିତି ନେଇକି ଯିବି?" ତା ପରଦିନ ବାବା ବାହାରିଲେ ବୃନ୍ଦାବନ। ହେଲେ ପ୍ରଭୁ କେଉଁ ଛାଡ଼ନ୍ତି? ବାବାଙ୍କ ସାଥିରେ ସାଥିରେ ଚାଲିଛନ୍ତି। ହେଲେ ବାବା ଏକଥା ଜାଣିନାହାନ୍ତି। କିଛି ବାଟ ଗଲା ପରେ ଆଶ୍ରମରୁ ବାବାଙ୍କୁ ହଠାତ୍ ବହୁତ ଜୋରରେ ଭୋକ ଲାଗିଲା। ବାବା ପ୍ରଥମ ଥର ଭାବିଲେ, "ଆରେ, ଏମିତି ଭୋକ ତ ମୋତେ ଜୀବନରେ କେବେ ଲାଗିନି। ଆଜି କାହିଁକି ଏତେ ଭୋକ ଲାଗୁଛି?" ପାଖରେ ଜଣେ ମାଆଙ୍କର ଘର ଥିଲା। ତାଙ୍କୁ କହିଲେ ଯେ, "ମା, ମୋତେ ଦୁଇଟା ଖାଇବାକୁ ଦେଇପାରିବେ କି?" ଯେହେତୁ ମାଆଙ୍କର ସନ୍ଥଙ୍କ ପ୍ରତି ସ୍ନେହ ଥିଲା, ସେଥିପାଇଁ କହିଲେ, "ବାବା, ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଦୁଇଟା ରୋଷେଇ କରିଦେଉଛି।" ଏବଂ ବାବାଙ୍କ ପାଇଁ ରୋଷେଇ କରିଦେଲେ। ଯେତେବେଳେ ବାବା ଖାଇବା ଥାଳିରେ ବସିଲେ, ସେତେବେଳେ ମା ଜଣଙ୍କ ପାଖରେ ବସି କାନ୍ଦୁଥାନ୍ତି। ମାଧବ ଦାସ ବାବା ବଡ଼ ଆଶ୍ଚର୍ଯ୍ୟ ହୋଇକି ଦେଖିଲେ ଯେ ମା ଜଣକ କାହିଁକି କାନ୍ଦୁଛନ୍ତି। ଯେତେବେଳେ ପଚାରିଲେ, ମା କହିଲେ ଯେ, "ବାବା, ଆପଣ ତ ଯାଉଛନ୍ତି, ଠିକ୍ ଅଛି, ହେଲେ ଆପଣଙ୍କ ସାଙ୍ଗରେ ଯେଉଁ ଛୋଟ ପିଲାଟି, ସୁନ୍ଦର କୁନି ପିଲାଟି ଯାଉଛି, ତାକୁ ଦେଖିକି ମୋ ଆଖିରୁ ଲୁହ ବୋହିଯାଉଛି।" ବାବା ଯେତେବେଳେ ପ୍ରେମ ଦୃଷ୍ଟିରେ ନିରୀକ୍ଷେଇକି ଦେଖନ୍ତି, ଦେଖିଲେ ପ୍ରଭୁ ଜଗନ୍ନାଥ ବାବା ସାଙ୍ଗରେ ବସି ଖାଉଛନ୍ତି। ଯେତେବେଳେ ବାବାଙ୍କର ଶେଷ ସମୟ ଆସିଲା ଏବଂ ବାବାଙ୍କୁ ସେହି ସମୟରେ ଗୋଟେ ରୋଗ ହେଇଥିଲା, ସଂଗୃହିଣୀ ରୋଗ, ଯେଉଁ ରୋଗରେ ବାରମ୍ବାର ଶୌଚ ଯିବାକୁ ପଡ଼େ। ପାଖରେ କେହି ଶିଷ୍ୟ ପରିକର ନଥାନ୍ତି ଏବଂ ସମୁଦ୍ର କୂଳେ ବାବାଙ୍କର କୁଟୀର, ଛୋଟ କୁଟୀର। ବାବା ଶୋଇଛନ୍ତି, ନିଜ ଶରୀର ଥକିତ ହୋଇଯାଇଛନ୍ତି, ଶୋଇଯାଇଛନ୍ତି ଆଉ ନିଜ କୁଟୀର ଭିତରେ। ଏବଂ ସେହି ସମୟରେ ନିଦ୍ରା ଭାଙ୍ଗିଲା। ଦେଖିଲା ବେଳକୁ 14-15 ବର୍ଷର ଜଣେ ବାଳକ, ଅତି ସୁନ୍ଦର ବାଳକ, ପୀତାମ୍ବରୀ ପିନ୍ଧିଛନ୍ତି ଏବଂ ସମୁଦ୍ର ଆଡ଼ୁ ବାବାଙ୍କର ଶୌଚ ହୋଇଥିବା କୌପିନୀକି ଧୋଇକିରି ଝାଡ଼ି ଝାଡ଼ିକି ଆସୁଛନ୍ତି। ବାବା ଯେତେବେଳେ ଦେଖିଲେ, ଇଏ କିଏ? ଏବଂ ଯେତେବେଳେ ପ୍ରଭୁ ଆଉ ଟିକେ ପାଖେଇ ଆସିଲେ, ବାବାଙ୍କ ଦୃଷ୍ଟି ପଡ଼ିଗଲା, ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ସେ ପ୍ରଭୁ ଜଗନ୍ନାଥ, ଯିଏ ସ୍ୱୟଂ ଆସିଛନ୍ତି ମାଧବ ଦାସ ବାବାଙ୍କର ଶୌଚ କପଡ଼ା ଧୋଇବା ପାଇଁ। କେତେ ମହାନ ସେ ପ୍ରଭୁ, କେତେ ମହାନ ତାଙ୍କ ଭକ୍ତ! ଏବଂ ଏଇଥିରୁ ଆମକୁ ଶିକ୍ଷା ମିଳେ, ଜଣେ ସନ୍ଥଙ୍କ ପାଇଁ, ଜଣେ ଭକ୍ତଙ୍କ ପାଇଁ ପ୍ରଭୁ କେଉଁପରି କାର୍ଯ୍ୟ କରନ୍ତି। ଧନ୍ୟ ସେଇ ମହିମା ପ୍ରଭୁ ଜଗନ୍ନାଥଙ୍କର। ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋତେ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ରାଧେ ରାଧେ।